ଏ ବୁଢ଼ୀ ମା, ଆରେ ତୁ କାହିଁକି ମୋତେ ଏତେ ମାଡ଼ ମାରୁଛୁ, ଏତେ ଗାଳି କରୁଛୁ? ଓ, ତା ପୁଅଟା ଆଇଏଏସ୍ ଚାକିରି ପାଇଗଲା ବୋଲି ମୋତେ ଦିନ ସାରା ବାଡ଼ଉଛୁ। ଏ ବୁଢ଼ୀ ମା, ଯଦି ମୁଁ ଏ ଗାଁ ଛାଡ଼ି ସବୁଦିନ ପାଇଁ ପଳେଇ ଯାଏ ତ ମନ ଖୁସି ହେଇଯିବ ତ? ସତ କହୁଛି ବୁଢ଼ୀ ମା, ଏ ଗାଁ ଛାଡ଼ି ସବୁଦିନ ପାଇଁ ପଳେଇ ଯିବି, ପଳେଇ ଯିବି, ଆଉ କେବେ ଫେରିବିନି, କେବେ ଫେରିବିନି ଲୋ ବୁଢ଼ୀ ମା, କେବେ ଫେରିବିନି। ବାବୁ, ଗାଁରୁ ରାଗିକି ସହରକୁ ମୁଁ ପଳେଇ ଆସିଲି, ହେଲେ ଏଇଟା ଯେ ଏତେ ବଡ଼ ସହର ମୋ ଆଖି ପାଉନାହିଁ ବାବୁ। ତା ଛଡ଼ା ପାଠ ସାଠ ମୁଁ କମ୍ ପଢ଼ିଛି, କିଏ କାହିଁକି ମୋତେ କୋଉଠି ରଖିବ, କିଏ ମୋତେ ଚାକିରି ଦେବ? ଦିଦି, ସତ କଥାଟା କ'ଣ ମୋ ବୁଢ଼ୀ ମାକୁ କହିବାକୁ ଚାହୁଁଛି, ଚିଠି ଖଣ୍ଡେ ଲେଖିବାକୁ ମୋ ହାତ ଯାଉନି। ତମେ ଖଣ୍ଡେ ମୋ ଲାଗି ଚିଠି ଲେଖି ଦିଅନ୍ତନି? ଚିଠିଟାକୁ ଏମିତି ଲେଖିବ, ବୁଢ଼ୀ ମା ଲୋ, ଏଇ ଗୋପିଆର ଶେଷ ଜୁଆର ଲୋ ବୋଉ, ସହରକୁ ଆସିଥିଲି, ବାଟ ବଣା ହେଇଗଲି। ଗୋପୀନାଥ ଚୌଧୁରୀ ହବା ମୋ ଭାଗ୍ୟରେ ନାହିଁ ଲୋ ବୁଢ଼ୀ ମା। ମୁଁ ଟ୍ରକ୍ ଆଗକୁ ଚାଲି ଯାଉଛି, ଯଦି ପାରିବୁ ତୁ ମୋ ପାଇଁ ଶୁଦ୍ଧି ହେଇଯିବୁ ଲୋ ବୁଢ଼ୀ ମା। ରହୁଛି, ତୋ ଗୁପିଆ ଯୁଗୁଣି ଖିଆ ଲୋ ବୁଢ଼ୀ ମା। ଖାଇବାକୁ ମୋ ଆତ୍ମା ନାହିଁ ବାବୁ। ଖାଇବା ଖଣ୍ଡକ ମୋ ପାଟି ଭିତରକୁ ନେଲା ବେଳକୁ ମୋ ବୁଢ଼ୀ ମା କଥା ମନେ ପଡୁଛି। ମୋ ବୁଢ଼ୀ ମାଟା ସିନା ରାଗରେ ମୋତେ ମାଡ଼ ମାରି ଘରୁ ବାହାର କରିଦେଲା, ହେଲେ ମୋ ବୁଢ଼ୀ ମା କିଛି ଖାଉନଥିବ, ତା ଆଖିକି ବି ନିଦ ନଥିବ। ଏଇ ପଖାଳ, ଏଇ ଶାଗ, ଏଇ ଭଜାର ମୋ ପେଟ ପୁରିଯିବ, ପେଟ ପୁରିଯିବ।